ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ OTET 2026 ପାଇଁ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଡିସ୍କସ୍ କରିବା। ଆଗାମୀ ଆପଣଙ୍କର OTET and junior teacher ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଆପଣମାନେ ଡେଲି କ୍ଲାସ୍ ଦେଖିବାକୁ ପାଇପାରିବେ। ତ ଅଲରେଡ଼ି ବହୁତ ସାରା କ୍ଲାସ୍ କରାଇଛି ଓଟିଇଟିର ପେଡ଼ାଗୋଜିର, ତ ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଶିକ୍ଷଣ, କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ଚିତ୍ର ଆଙ୍କିବା। ତ ଏଇଟା ହେଉଛି ଗୋଟେ ଶିକ୍ଷଣକୁ ବୁଝାଉଛି। ବିରେ ଦେଖନ୍ତୁ, ସାଇକେଲ ଚଳାଇବା। ତ ଏଇଟା ମଧ୍ୟ ଗୋଟେ ଶିକ୍ଷଣ। ଅପସନ୍ ଡି ଦେଖନ୍ତୁ, ପହଁରିବା। ତ ଏଇଟା ମଧ୍ୟ ଗୋଟେ ଶିକ୍ଷଣ। କିନ୍ତୁ ଅପସନ୍ ସିରେ ଦେଇଛି ମଶା ମାରିବା। ଏଇଟା କିନ୍ତୁ ଶିକ୍ଷଣ ନୁହେଁ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟେ କାରଣ ନୁହେଁ? ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟେ କାରଣ ନୁହେଁ? ଅପସନ୍ ଏରେ ଦେଇଛି ଖେଳର ନିୟୋଜନ, ବିରେ ଦେଇଛି ଚିତ୍ର ଆଙ୍କିବା, ସିରେ ଦେଇଛି ଘର କାର୍ଯ୍ୟରେ ନିଯୁକ୍ତି, ନା ଶିଶୁଙ୍କୁ ଅନ୍ୟ ଦ୍ୱାରା ପାଳନ କରିବା। କେଉଁଟା ଗୋଟେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବାର ଗୋଟେ କାରଣ କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ଏଇଟା କିନ୍ତୁ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର ଗୋଟେ କାରଣ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା କୁହାଯିବ? ଗୋଟିଏ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ କହିବା? ସାଧାରଣ ବୁଦ୍ଧି, ନା ଅସାଧାରଣ ବୁଦ୍ଧି, ନା ଶ୍ରେଷ୍ଠ ବୁଦ୍ଧି କହିବା, ନା ବେଶୀ ବୁଦ୍ଧି କହିବା? କ'ଣ କୁହାଯାଏ? ତ କ'ଣ କହିବା? ସାଧାରଣ ବୁଦ୍ଧି ବୋଲି କହିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ସାଧାରଣ ବୁଦ୍ଧି କୁହାଯାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା କେଉଁଟା ନୁହେଁ? ଚିତ୍ର ଅଙ୍କନ, ନା ଶୁଦ୍ଧ ଲିଖନ, ନା ବୋଧ ସହିତ ଶ୍ରବଣ, ନା ବୋଧ ସହିତ ପଠନ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଚିତ୍ର ଅଙ୍କନ। ଏଇଟା କିନ୍ତୁ ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? Most important. ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ମନେ ରଖିବେ, ସ୍କିନର କରିଥିଲେ, BF Skinner. ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଅନୁମାନ କରିବା, ନା ତର୍କ କରିବା, ନା ଅନୁକଳ୍ପନା କରିବା, ନା ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ। ଏଇଟା କିନ୍ତୁ ଶିକ୍ଷା କରିନଥାନ୍ତି ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣରେ ପାରଦର୍ଶିତା ପାଇଁ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ଶିକ୍ଷଣରେ ପାରଦର୍ଶିତା ପାଇଁ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ଅପସନ୍ ଏ ଦେଇଛି ଶିକ୍ଷାଦାନ ମୂଲ୍ୟାୟନ ସଂଶୋଧନୀ ଶିକ୍ଷା, ନା ମୂଲ୍ୟାୟନ ସଂଶୋଧନୀ ଶିକ୍ଷା ଶିକ୍ଷାଦାନ, ନା ଶିକ୍ଷାଦାନ ସଂଶୋଧନୀ ଶିକ୍ଷା ମୂଲ୍ୟାୟନ, ନା ମୂଲ୍ୟାୟନ ଶିକ୍ଷାଦାନ ସଂଶୋଧନୀ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପ୍ରଥମେ ଶିକ୍ଷାଦାନ, ତାପରେ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା। ଏହି କ୍ରମରେ ଶିକ୍ଷାଦାନ କରାଯାଏ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବିକାଶର ଏକ ନିୟମ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ବିକାଶର ଏକ ନିୟମ କେଉଁଟା ନୁହେଁ? ଅପସନ୍ ଏ ଦେଇଛି ପରିବର୍ତ୍ତନ ଜନିତ। ତ ଏଇଟା ହେଉଛି ଗୋଟେ ବିକାଶର ନିୟମକୁ ବୁଝାଉଛି। ବ୍ୟକ୍ତି କୈନ୍ଦ୍ରିକ, ତ ଏଇଟା ମଧ୍ୟ ଗୋଟେ। ବିକାଶକୁ ବୁଝାଉଛି। ଅପସନ୍ ସି ଦେଖନ୍ତୁ, ଗୁଣାତ୍ମକ ଓ ପରିମାଣାତ୍ମକ। ତ ଏଇଟା ମଧ୍ୟ ଗୋଟେ ବିକାଶର ଏକ ନିୟମ। କିନ୍ତୁ ଅପସନ୍ ଡି ଦେଖନ୍ତୁ, ଅନିର୍ଦ୍ଦିଷ୍ଟ ଢାଞ୍ଚା। ଏଇଟା କିନ୍ତୁ ବିକାଶର ନିୟମ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ସମୟକୁ ପରିଣତ ଅବସ୍ଥା କହିବା? କେଉଁ ସମୟକୁ କୁହାଯାଏ ପରିଣତ ଅବସ୍ଥା କହିବା? 10ରୁ 14 ବର୍ଷକୁ ନା 13ରୁ 18 ବର୍ଷକୁ ନା 18ରୁ 40 ବର୍ଷକୁ ନା 40ରୁ 60 ବର୍ଷକୁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, 40ରୁ 60 ବର୍ଷକୁ ଆମେ କହିବା ପରିଣତ ଅବସ୍ଥା ବୋଲି କହିବା। ଆଉ 10ରୁ 14 ବର୍ଷକୁ କେଉଁ ଅବସ୍ଥା କହିବା? ମନେ ରଖିବେ, 10ରୁ 14 ବର୍ଷକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା, ଆଉ 13ରୁ 18 ବର୍ଷକୁ ଆମେ କହିବା କୈଶୋର ଅବସ୍ଥା, ଆଉ 18ରୁ 40 ବର୍ଷକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା ବୋଲି କହିଥାଉ। ମନେ ରଖିବେ। ଆଉ ପରିଣତ ଅବସ୍ଥା ହେଇଗଲା 40ରୁ 60 ବର୍ଷକୁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? ଅପସନ୍ ଏ ଦେଇଛି ଖିଲି ଖିଲି ହସ, ବଡ଼ ପାଟିରେ ହସ ନା କୌତୂହଳ ଦେଖାଇ ନା ତାଳି ମାରେ। କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଦେଖାଏ ନାହିଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, କୌତୂହଳ ଦେଖାଇ। ଏଇ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ? 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? କେତେ ବର୍ଷରେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, 5 ବର୍ଷ। ମନେ ରଖିବେ, 5 ବର୍ଷ ବୟସରେ ଶିଶୁ କ'ଣ, କାହିଁକି, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା, କେଉଁଟା ନୁହେଁ? ତ ଅଭିନୟ, ତ ଏଇଟା ଗୋଟେ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା। ସଂଗ୍ରହ କରିବା, ତ ଏଇଟା ମଧ୍ୟ ଗୋଟେ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା। ଟିଭି ଦେଖିବା, ତ ଏଇଟା ମଧ୍ୟ ଗୋଟେ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା। କିନ୍ତୁ ଏଣେ ତେଣେ ଦୌଡ଼ିବା, ଏଇଟା କିନ୍ତୁ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? ସୃଜନଶୀଳତା କୁହାଯାଏ ନା ଅଭିଜ୍ଞତା କହିବା ନା ଅନୁଭବ କହିବା ନା ବିସ୍ତାରଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ କହିବା ସୃଜନଶୀଳତା କହିବା। ତ ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରେ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏହା କାହାର ମତ? ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରେ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ତ ଏଇଟା କାହାର ମତ? କାହାର ମତ? ମନେ ରଖିବେ, ଏଇଟା ହେଉଛି ହରଲକଙ୍କ ମତ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ କେଉଁଟା ନୁହେଁ? ଅପସନ୍ ଏ ଦେଇଛି ସାନ୍ନିଧ୍ୟ ନୀତି। ତ ଏଇଟା ହେଉଛି ଗୋଟେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ, ଠିକ୍ ଅଛି। ଅପସନ୍ ବି ଦେଖନ୍ତୁ, ପରିଚିତ। ତ ଏଇଟା ମଧ୍ୟ ଗୋଟେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ। ସମ୍ପୂର୍ଣ୍ଣତା ନୀତି, ତ ଏଇଟା ମଧ୍ୟ ଗୋଟେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ। ତ ଅପସନ୍ ଡି ଦେଖନ୍ତୁ, ଫଳାଫଳ ନୀତି। ଏଇଟା କିନ୍ତୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଆବେଗ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଆବେଗ, କେଉଁଟା ନୁହେଁ? ଦୁଃଖ, ତ ଏଇଟା ମଧ୍ୟ ଗୋଟେ ଆବେଗ। ସ୍ନେହ, ତ ଏଇଟା ମଧ୍ୟ ଗୋଟେ ଆବେଗ। କୌତୂହଳ, ତ ଏଇଟା ମଧ୍ୟ ଗୋଟେ ଆବେଗ। ବିରକ୍ତି, ଭୟ, କ୍ରୋଧ, ଈର୍ଷା, ସ୍ନେହ, ମମତା, ଏସବୁ ଗୋଟେ ଗୋଟେ ଆବେଗ। କିନ୍ତୁ ସମସ୍ୟା ସମାଧାନ, ଏଇଟା କିନ୍ତୁ ଗୋଟେ ଆବେଗ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମାତ୍ରାସୂଚକ ଉପକରଣ ଅଟେ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ମାତ୍ରାସୂଚକ ଉପକରଣ କେଉଁଟା? ଅପସନ୍ ଏ ଦେଇଛି ମାନଚିତ୍ର, ବି ଦେଇଛି ପ୍ରତିରୂପ, ସି ଦେଇଛି ଚଳଚ୍ଚିତ୍ର, ଡି ଦେଇଛି ରେଡ଼ିଓ। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ମାତ୍ରାସୂଚକ ଉପକରଣ କେଉଁଟା? ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ପ୍ରତିରୂପ। ପ୍ରତିରୂପ ହେଉଛି ଗୋଟେ ମାତ୍ରାସୂଚକ ଉପକରଣ ଅଟେ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ଏକକ ପାଠ ଯୋଜନାର ପରିସରଭୁକ୍ତ କେଉଁଟା ନୁହେଁ? ଅପସନ୍ ଏ ଦେଇଛି ଶିକ୍ଷାଦାନର ଲକ୍ଷ୍ୟ, ନା ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅନୁଭୂତି, ନା ମୂଲ୍ୟାୟନ ପଦ୍ଧତି, ନା ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ମୂଲ୍ୟାୟନ ପଦ୍ଧତି। ଏଇଟା କିନ୍ତୁ ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ସୃଜନଶୀଳ ବିକାଶର ପ୍ରତିବନ୍ଧକ କେଉଁଟା ନୁହେଁ? ଅପସନ୍ ଏ ଦେଇଛି ଅନମନୀୟ ପାଠ୍ୟକ୍ରମ, ନା ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ନା କଳ୍ପନା ଶକ୍ତିର ଅଭାବ, ନା ଶିକ୍ଷକଙ୍କ ମନୋଭାବ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ମନୋଭାବ। ଏଇଟା କିନ୍ତୁ ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ନୁହେଁ? ଲିଖିତ ପରୀକ୍ଷା, ନା ପ୍ରକଳ୍ପ କାର୍ଯ୍ୟ, ନା ପ୍ରୟୋଗାତ୍ମକ ପରୀକ୍ଷା, ନା ଯାଞ୍ଚ ତାଲିକା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯାଞ୍ଚ ତାଲିକା। ଏଇଟା କିନ୍ତୁ ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ସାଧନ ନୁହେଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ସହାୟକ ହୋଇଥାଏ? ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ଦ୍ୱାରା କରାଯାଇଥାଏ? ସମାପ୍ତି ସୂଚକ ପରୀକ୍ଷା, ନା ଗଠନମୂଳକ ପରୀକ୍ଷା, ନା ନିଦାନାତ୍ମକ ପରୀକ୍ଷା, ନା ପ୍ରୟୋଗାତ୍ମକ ପରୀକ୍ଷା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଗଠନମୂଳକ ପରୀକ୍ଷା ଦ୍ୱାରା ହିଁ କରାଯାଇଥାଏ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ବୈଧତା, ନା ବ୍ୟକ୍ତିନିଷ୍ଠତା, ନା ବିଶ୍ୱସ୍ତତା, ନା ବସ୍ତୁନିଷ୍ଠତା। କେଉଁ ଗୁଣଟି ନଥାଏ ବସ୍ତୁନିଷ୍ଠ ପ୍ରଶ୍ନରେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ବ୍ୟକ୍ତିନିଷ୍ଠତା ନଥାଏ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କହିବା? ବ୍ୟବସ୍ଥାନ, ନା ସାମଗ୍ରିକ, ନା ନୈଦାନିକ, ନା ସମାପ୍ତି ସୂଚକ କହିବା? କ'ଣ କୁହାଯାଏ? ମନେ ରଖିବେ, ତାକୁ ଆମେ କହିବା ସାମଗ୍ରିକ ମୂଲ୍ୟାୟନ କହିବା। ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ ଆମେ କହିବା ସାମଗ୍ରିକ ମୂଲ୍ୟାୟନ କହିବା। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଅଭିପ୍ରେରଣାର ସମ୍ପର୍କ କେଉଁଟା? ଅପସନ୍ ଏରେ ଦେଇଛି କାର୍ଯ୍ୟ କରିବା ପାଇଁ ତତ୍ପର କରେ, ନା ଚିନ୍ତନ ଶକ୍ତିର ବିକାଶ ଘଟେ, ନା ସମସ୍ୟାର ସମାଧାନ କରେ, ନା ସ୍ମରଣ ଶକ୍ତିର ବିକାଶ ଘଟେ। କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, କାର୍ଯ୍ୟ କରିବା ପାଇଁ ତତ୍ପର କରେ। ତ ଏଇଟା ହେଉଛି ଅଭିପ୍ରେରଣା ସହ ସମ୍ପର୍କ ଅଟେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଶାରୀରିକ, ନା ମାନସିକ, ନା ଅନଗ୍ରସରତା, ନା ମନ୍ଥରତା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ମାନସିକ। ମନେ ରଖିବେ, ମାନସିକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ପ୍ରାୟ କେତେ? ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ପ୍ରାୟ କେତେ? କେତେ ହେବ? ମନେ ରଖିବେ, 130ରୁ ଅଧିକ। ତାକୁ ଆମେ କହିବା ପ୍ରତିଭାଶାଳୀ ଶିକ୍ଷାର୍ଥୀ ବୋଲି କହିଥାଉ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଶତକଡ଼ା 2ରୁ 3, ନା ଶତକଡ଼ା 3ରୁ 5, ନା ଶତକଡ଼ା 4ରୁ 6, ନା ଶତକଡ଼ା 5ରୁ 7? କେତେ ଶତକଡ଼ା ମନେ ରଖିବେ? 3ରୁ 5, ଶତକଡ଼ା 3ରୁ 5। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ସ୍ୱାସ୍ଥ୍ୟ ଶାରୀରିକ ବୃଦ୍ଧି, ନା ବୌଦ୍ଧିକ ସାମର୍ଥ୍ୟ, ନା ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ, ନା ଦକ୍ଷତା ଶୈଳୀ? କୋଉଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ। ଏଇଟା କିନ୍ତୁ ଜାଣିବା ଆବଶ୍ୟକ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଧନ୍ଦା କୈନ୍ଦ୍ରିକ, ନା ଶିଶୁ କୈନ୍ଦ୍ରିକ, ନା ବିଷୟ ଭିତ୍ତିକ, ନା ଅନୁବନ୍ଧ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଧନ୍ଦା କୈନ୍ଦ୍ରିକ। ମନେ ରଖିବେ, ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ପ୍ରକଳ୍ପ, ନା ଅନୁବନ୍ଧ, ନା ଶିକ୍ଷାଦାନ, ନା ଶିକ୍ଷଣ କାର୍ଯ୍ୟ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଅନୁବନ୍ଧ। ମନେ ରଖିବେ, option number B. Thank you.